ଭାଇ ଦେଖୁଛୁ ତୁ ତ ଏକମାତ୍ର ଛାଡ଼ି ଆଉ ସମସ୍ତେ ମତେ ଛାଡ଼ି ପଳେଇଲେ। ମୋ ପିଲା ଛୁଆ ସ୍ତ୍ରୀ ସଂସାର ସମସ୍ତେ ଛାଡ଼ିଦେଲେ। ଦେଖେ ଏତେ ଖଟିଲି ଛୋଟବେଳୁ, ଜୀବନରେ କିଛି ଗୋଟିଏ କରିପାରିଲିନି। ପରର ମଙ୍ଗଳ ଚିନ୍ତା କରି କରି ସବୁ ମୋର ପଳେଇଲା। ଶୁଣ ଦେଖ, ତତେ ମୁଁ ଛୋଟରୁ ବଡ଼ କରି ଆଣିଥିଲି। ତୋର ମା ନଥିଲା, ତତେ ମୁଁ ମା ବାପା ସବୁ ସ୍ନେହ ଦେଇଛି। ତୁ ହିଁ ଏକମାତ୍ର ଆଜି ମୋର ସାହା ହେଇଛି ମତେ। ଶୁଣ ଏ ଘରକୁ ଆମେ କରିପାରିବାନି ଟିକେ? କଣ କହୁଛୁ? ଘର ହବ, ନିଶ୍ଚୟ ହବ। କେମିତି ଚିନ୍ତା ଟିକେ କର, କେମିତି ଘର କରିବି। ଦେଖେ ସମସ୍ତେ ପଳେଇଲେ, ମୋ ପୁଅ ଆଉ ମୋ ଝିଅଟାକୁ ଭାରି ଭଲ ପାଏ। ସବୁଠାରୁ ମୋ ଝିଅଟାକୁ ବହୁତ ଅତ୍ୟଧିକ ଭଲ ପାଏ। ଦୁଃଖ କଥା କୁହନା ଆଉ। ଏକମାତ୍ର ତୋ ଛଡା ମୋର ଆଉ କେହି ନାହାନ୍ତି। ଖାଇବାକୁ ଗଣ୍ଡା ଦିଟା ପାଉନି, କେମିତି କହିବି? ଦେଖେ ଭିଟା ମାଟିକି କେମିତି ମୁଁ ବଞ୍ଚେଇବି କହ? ଶୁଣ ତାହେଲେ ଯିବା ସରପଞ୍ଚ ପାଖେ ଟିକେ ଗୁହାରି ହବା, ଯଦି ଶୁଣିବ ମୋ କଥା। ଇନ୍ଦିରା ଆବାସ ମିଳିଯିବ, ତାହେଲେ ଦେଖିବା। କଣ ଏ ମାସରେ ମାତ୍ର 6ଟା ବିକ୍ରି ହେଇଛି। ଇଏ ଆଉ ସଂସ୍ଥା ଚଲେଇ ହବନି। ରାମା ନେଲା 3ଟା, ଶ୍ୟାମ ନେଲା 2ଟା, କାଳିଆ ନେଲା ଗୋଟାଏ, 5ଟା, ରାଧୁଆ ନେଲା ଗୋଟା। 6ଟା ଇନ୍ଦିରା ଆବାସରେ 6 ଦୁନେ 12 ହେଲେ 1,20,000 ହେଲା ଆଉ। ହଉ ହଉ ଦେଖିଆ, ଆଉ ବକରା ଆସି ଜୁଟିବେନି, ବ୍ୟସ୍ତ ନାହିଁ। ଚାଲେ ଯଦି କହୁ ସରପଞ୍ଚ ଦେଖା କରୁছে 12 ମଣିଆ ମଠରେ ସରପଞ୍ଚ ବସିଥିବ। ଚାଲ ତୁ ତାକୁ ଗୁହାରି କରି ତୋ ଗୁହାରି ଶୁଣିବ। ଚାଲେ ଚାଲେ। ଓ ହେଇବା, ଓ ହେ ବାବୁ ଏଠି ବଇଛନ୍ତି। ବାବୁ ବାବୁ ନମସ୍କାର। ନମସ୍କାର। ବାବୁ ଆମ ଗୁହାରି ଟିକେ ଶୁଣନ୍ତୁ ଆଜ୍ଞା। ବାବୁ ମୁଁ ଆଉ କଣ ଘର ଦ୍ୱାର କରିପାରିବିନି। ମୋ ପିଲା ଛୁଆ ସମସ୍ତେ ଛାଡ଼ି ପଳେଇଲେ, ମୋର ଆଉ କେହି ନାହାନ୍ତି। ଆପଣ ଟିକେ ମୋର ଯାହା ହୁଅନ୍ତୁ ବାବୁ, ମତେ ଟିକେ ରକ୍ଷା କରନ୍ତୁ ବାବୁ। ଆପଣଙ୍କ ହାତ ଆଶୀର୍ବାଦ ମତେ ଟିକେ ଦିଅନ୍ତୁ। ନମସ୍କାର ନମସ୍କାର। କଣ ହେଇଛି? କିଏ ଛାଡ଼ି ପଳେଇଗଲା? କିଏ ଛାଡ଼ି ପଳେଇଗଲା ତମକୁ? କଣ ହେଇଛି? ହଁ ବସ, କଥାବାର୍ତ୍ତା ହବା। କଣ ବ୍ୟସ୍ତ ରହିବ? ବସ ବସ। ବାବୁ ନାଇଁ ନାଇଁ, ଆମେ ଆପଣଙ୍କ ପାଖରେ ବସିବା ଯୋଗ୍ୟତା ନାହିଁ ଆମର ବାବୁ। ଆମେ ତ କହିବାକୁ କହିଛୁ, ଆମର ଗୋଟେ ଇନ୍ଦିରା ଆବାସ କରିଦିଅନ୍ତୁ ବାବୁ। ଆମର ଗୋଟେ ଇନ୍ଦିରା ଆବାସ ଦିଅନ୍ତୁ, ଆମ ଘର ଦେଖିବେ ଚାଲନ୍ତୁ। ମୋର କିଛି ନାହିଁ, ସବୁ ଚାଳ ଛପର ତଳେ ଆମେ ମାଟିରେ ଆମେ ଶୋଉଛୁ। ପଚାରନ୍ତୁ, ମୁଁ ଏଇଟାକୁ ଛୋଟବେଳୁ କୋରାପୁଟରୁ ପାଇକି ଆଣିଥିଲି, ଜାଣିଲେ? ପଚାରନ୍ତୁ, ବାବୁ ଛୋଟରୁ ବଡ଼ କରିଛି। ଏହି ଏକମାତ୍ର ମୋ ସାହା ଦରକାର ଆମ ଦୁଃଖ ବୁଝ ବାବୁ। ଏତିକି ଟିକେ କରନ୍ତୁ ବାବୁ। ଆପଣ ଟିକେ ଆସନ୍ତୁ ଆମ ଘର ଆଡ଼କୁ, ଯିବେ ଟିକେ ଦେଖିବେ ବାବୁ। ବାବୁ ସଂସାର ମୋର ସବୁ ବୁଡ଼ିଗଲା ବାବୁ। ସମସ୍ତେ ମୁଁ ସବୁ କିଛି ହରେଇ ସାରିଲିଣି ବାବୁ।